ଅଖବାରରେ ଓଡ଼ିଆ ଆତ୍ମପରିଚୟର ଛାପ। ସଫଳ ଓଡ଼ିଆ ହେବେ ଏକାଠି। ଓଡ଼ିଆ ସଂସ୍କୃତି, ପରମ୍ପରା, ଖାଦ୍ୟ, ନାଚ, ଗୀତର ମଜା ନେବେ ସାରା ଦେଶବାସୀ। ଓଡ଼ିଆ ସମାଜର ଓଡ଼ିଶା ପର୍ବରୁ ଆମେ ଦେବୁ ଟିକ୍ନିକ୍ ଖବର କେବଳ ଅର୍ଗସ୍ ନ୍ୟୁଜ୍‌ରେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।